ଆଲବମ୍ର କ୍ୟାରିୟର ଆରମ୍ଭ କରି ପାଗଳ ପ୍ରେମୀରେ ହିରୋ ଭାବେ ବ୍ରେକ୍ ପାଇ ସୂର୍ଯ୍ୟ ଚରିତ୍ରରେ ଅଭିନୟ କରିଥିବା ସେ ଅଭିନେତା ଜଣକ ଯେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଉଦୟମାନ ପ୍ରତିଭା ହେବ କିଏ ଜାଣିଥିଲା। ମତେ ଦୋଷ ଦେଇପାରୁ ବିଷ ତୁ ଦେଇପାରୁ ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ ଭୁଲ ତୁ ବୁଝିପାରୁ ମତେ ଭୁଲି ଯାଇପାରୁ ତଥାପି କହୁଛି ମୁଁ ଭଲ। ଅକ୍ଟୋବରରେ ବୁର୍ଲାରେ ଜନ୍ମ ହୋଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ଆକ୍ଟର ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କ ବାପା ସୁରେନ୍ଦ୍ରନାଥ ମିଶ୍ର ଜଣେ ଆଇଏଏସ୍ ଅଫିସର ଆଉ ମା ସୁଷମା ମିଶ୍ର ଜଣେ ରାଇଟର। ସବ୍ୟସାଚୀ ପାଗଳ ପ୍ରେମୀରୁ ନିଜ କ୍ୟାରିୟର ଆରମ୍ଭ କରି ଏପର୍ଯ୍ୟନ୍ତ 36ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ 3ଟା ତେଲୁଗୁ ମୁଭି ଆଉ ଗୋଟେ ବେଙ୍ଗଲୀ ମୁଭିରେ ମଧ୍ୟ ଅଭିନୟ କରିସାରିଲେଣି। 2007 ଓ 2012ରେ ବେଷ୍ଟ ଆକ୍ଟର ଭାବରେ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇବା ସହ ଲଗାତାର 2 ବର୍ଷ 2013 ଓ 2014ରେ ଫିଲ୍ମଫେୟାର ଆୱାର୍ଡ ଇଷ୍ଟ ଓ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ସାର୍ଥକ ମ୍ୟୁଜିକରେ ପାଗଳ କରିଛି ପାଉଁଜି ତୋର ଓ ମୁଁ ଏକା ତୁମର ଭଳି ବ୍ଲକବଷ୍ଟର ହିଟ୍ ଦେବା ପରେ ସବ୍ୟସାଚୀ ଶେଷ ଥର ପାଇଁ ଦେଖାଦେଇଥିଲେ ଫିଲ୍ମ ଟୋକାଟା ଫସିଗଲାରେ, ଯୋଉଟା ଅଲଗା 2ଟା ମୁଭି ଭଳିଆ ଏକଦମ ବ୍ଲକବଷ୍ଟର ହେଇଥିଲା। ଆଜି ସବ୍ୟସାଚୀଙ୍କ ଜନ୍ମଦିନରେ ଓଡ଼ିଆ ଇ ନ୍ୟୁଜ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ହ୍ୟାପି ବର୍ଥଡେ ସବ୍ୟସାଚୀ। ପାଗଳାମି ଭଲ ଲାଗେ ପ୍ରେମରେ, ଡ୍ରିମ ଗର୍ଲ ଯଦି ଥାଏ ସାଥିରେ। ପାଗଳାମି ଭଲ ଲାଗେ ପ୍ରେମରେ, ଡ୍ରିମ ଗର୍ଲ ଯଦି ଥାଏ ସାଥିରେ। Celebrate, celebrate, celebrate।